ସେତେବେଳେ ଭକ୍ତ ସହିତ ମିଶିବା ପାଇଁ ଏବଂ ଛାଡ଼ିକି ଯିବା ପାଇଁ ଅଙ୍ଗୀକାର ହୋଇନଥାନ୍ତି, ଗୋଟି ପହଣ୍ଡିରେ ଯାଆନ୍ତି। ଏହି ହେଉଛି ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡିର ଲୀଳା। ଏହି ଲୀଳା ଭିତରେ ଲକ୍ଷ୍ମଣ ସେଦିନ ଶପଥ କରେଇଲେ, ହେ ଅନୁଜ ଅନୁଜ ରାମଚନ୍ଦ୍ର, ଆପଣଙ୍କର ସତ୍ୟତାକୁ ମୁଁ ପ୍ରତିପାଦନ କରୁଛି। ରଥରେ ବସିଲେ ଜାନକୀ, ଆଗରେ ଚଲେଇଲେ ଲକ୍ଷ୍ମଣ। ନିଘଞ୍ଚ ଜଙ୍ଗଲର ବନ ତମସା ନଦୀ ପ୍ରବାହିତ ହେଉଛି, ଜାନକୀ ବସିଛନ୍ତି ରଥରେ, କାଉ ନାହିଁ କି କୋଇଲି ନାହିଁ। ବୃକ୍ଷର ଉଆଡ଼ ଭିତରୁ ଗୁରୁ ଗୁରୁ ଗର୍ଜନ ଶୁଭୁଛି, ସିଂହଙ୍କର ରଡ଼ି, ପଶୁପକ୍ଷୀଙ୍କର ଅପୂର୍ବ ଦୃଶ୍ୟ। ତାରି ଭିତରେ ଜାନକୀଙ୍କୁ ନେଇ ଛାଡ଼ି ଦେଇ ଆସୁଛନ୍ତି ଜଙ୍ଗଲରେ, ହଠାତ୍ ରହିଗଲା ରଥ। ଲକ୍ଷ୍ମଣ କହିଲେ, ଜାନକୀ ମା, ଭାଉଜ ଏଇଠି ଓହ୍ଲେଇ ପଡ଼, ଏଇ ହେଉଛି ଆପଣଙ୍କର ଅନ୍ତରସ୍ତନ, ମୋତେ ରାମଚନ୍ଦ୍ର ଆଦେଶ ଦେଇଛନ୍ତି ଆପଣଙ୍କୁ ଛାଡ଼ି ଚାଲିଯିବା ପାଇଁ। ଲକ୍ଷ୍ମଣଙ୍କର କଥାକୁ ଶୁଣି ସୀତାରାଣୀ ଓହ୍ଲେଇ ପଡ଼ିଲେ ରଥରୁ, କାନ୍ଦୁଛି ବୃକ୍ଷ ରାଜି, ତମସା ନଦୀ ସ୍ତବ୍ଧ ହୋଇଗଲା। ସେଦିନର କଥା ମନେ ପଡ଼ୁଛି, ତମସା ନଦୀ ପ୍ରବାହିତ ହେଉଥିଲା, ଆଖିରୁ ଦୁଇ ଟୋପା ଅଶ୍ରୁ ବଢ଼େଇ ଦେଲେ ଜାନକୀ ଜନକ ନନ୍ଦିନୀ ସୀତା। ସେଇଦିନ ଆଖିର ଦୁଇ ଟୋପା ଅଶ୍ରୁରେ ପୃଥିବୀ ଯେମିତି ଫାଟି ପଡ଼ିଲା, ଆଉ ଜନକ ନନ୍ଦିନୀ ଜାନକୀ ସେଇଠି ଠିଆ ହେଲେ। ବାଲ୍ମୀକିଙ୍କର ସଖୀମାନେ ପହଞ୍ଚିଲେ, ଜାନକୀଙ୍କୁ ନେଇଗଲେ, ଏବଂ ଏ କଥା ତ ଘଟିଲା ବାଲ୍ମୀକିଙ୍କର ଆଶ୍ରମରେ ସୀତାଙ୍କୁ ନେଇ ରଖିଲେ। ଗଙ୍ଗାଧର ତପସ୍ୱିନୀ କାବ୍ୟରେ ଲେଖିଲେ, ମା ଏ ଦୁଃଖକୁ ମୁଁ ଦେଖିପାରୁନି ମା, କିଏ ଗତ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ର ନୀଳ ଦ୍ୟୁତି ଜିତ ମନ ହର କେଶା, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ସତେ ହୋଇ ସୁପ୍ରକାଶ, କୌମଦିକି ଘନ ହୋଇ ବହୁଛି ଶରୀର, କେଶ ଛଳେ ଚରଣ ତ ଲୋଟୁଛି ତିମିର। ଦୁଃଖରେ ଭାଙ୍ଗି ପଡ଼ିଲେ ସୀତାରାଣୀ, ଦୁଃଖ କଲେନି କିନ୍ତୁ ଲକ୍ଷ୍ମଣ ଭାଙ୍ଗି ପଡ଼ିଲେ। ଆସିଲେ, ଫେରି ଆସିଲେ, ରାମଙ୍କୁ ବଜ୍ର ଶପଥ କରେଇଲେ ଲକ୍ଷ୍ମଣ, ଭାଇ ଆପଣଙ୍କର କଥାରେ ଶପଥ କରି ତ ମୁଁ ଗଲି, କିନ୍ତୁ ଆପଣ ମୋତେ ଗୋଟିଏ ଶପଥ କରନ୍ତୁ, ଜନ୍ମ ଜନ୍ମାନ୍ତର ଧରି ମୋତେ ଆଉ କେବେ ସାନ ଭାଇ କରି ଜନ୍ମ ଦେବ ନାହିଁ, ମୁଁ ହେବି ବଡ଼, ଆପଣ ହେବେ ସାନ ଭାଇ, ମୋର ଆଜ୍ଞାଙ୍କୁ ପାଳନ କରିବେ, ସେଇଥିପାଇଁ ବଡ଼ ଠାକୁର ଆଜି ଲୀଳାଚଳରେ ଲୀଳା ରଚନା କରୁଛନ୍ତି। ଦ୍ୱାପରରେ ବଳରାମ ହେଲେ, କଳିରେ ବଳଭଦ୍ର ହେଲେ ସେଇ ଲକ୍ଷ୍ମଣ, ତେଣୁ ଏଇ ଦୁଃଖରେ ମ୍ଲାନତାକୁ ଅଙ୍ଗୀକାର କରିଲେ ଲକ୍ଷ୍ମଣ। ଜଗତରେ ସୂର୍ଯ୍ୟଚନ୍ଦ୍ର ଆତଜାତ ହେଉଥିବେ, ଆପଣ ମୋତେ ଯୁଗ ଯୁଗ ଧରି କେବେ ସାନ କରିବେ ନାହିଁ। ଏଇ ହେଉଛନ୍ତି ସେଇ ଲକ୍ଷ୍ମଣ ଯିଏ ସୀତାଙ୍କର ଦୁଃଖକୁ ଦେଖିପାରିନଥିଲେ, ଏଇ ହେଉଛନ୍ତି ସେଇ ଲକ୍ଷ୍ମଣ ଯିଏ ପୃଥିବୀର ଅଙ୍ଗୀକାରକୁ ଅଙ୍ଗୀକାର କରିଛନ୍ତି। ପତ୍ନୀ ହେଉଛନ୍ତି ଉର୍ମିଳା, ଯେଉଁ ଉର୍ମିଳା ଏକାକିନୀ କୁଟୀରରେ ବଞ୍ଚି ରହିଲା ରାମ ଆଉ ସୀତାଙ୍କର ସେବା କରିବା ପାଇଁ ଲକ୍ଷ୍ମଣ ଗଲେ, ଏବଂ ଉର୍ମିଳା ଏକାକିନୀ ଅଖଣ୍ଡ ଦୀପ ଲଗେଇ ବସି ରହିଲା। ଉର୍ମିଳାର ଚରିତ୍ର ଏକ ନିୟାମକ ଚରିତ୍ର, ସୃଷ୍ଟିରେ ଏମିତି କେହି ନାରୀ ନାହାନ୍ତି ଯେଉଁ ନାରୀ ନିଜେ ସ୍ୱାମୀକୁ କହିବ, ଆପଣ ଯାଆନ୍ତୁ ଭାଇ ଭାଉଜଙ୍କର ସେବା କରନ୍ତୁ, ମୁଁ ବରଂ ବିରହିଣୀ ହେଇକି ପଡ଼େ। ସେଇଦିନଠାରୁ ଉର୍ମିଳା ମଧ୍ୟ ପୂଜ୍ୟା, ରେବତୀ ରମଣ କାମ ପାଳ ଲାଙ୍ଗଳିକ ମୁଷଳାୟୁଧ ସତେ ଯେପରି ଆସୁଛନ୍ତି ଅବତରଣ କରି। ସୀତାଙ୍କର ଦୁଃଖରେ ଦୁଃଖୀ ହୋଇଥିବା ଲକ୍ଷ୍ମଣ ଆସି ରାମଙ୍କ ପାଖରେ ଶପଥ କରେଇଲେ, ଆପଣ ଗୋଟିଏ କଥା କରନ୍ତୁ, ମୋତେ ଆଉ କେବେ ସାନ କରି ଜନ୍ମ ଦେବେନି, ସେଇ ତଥାସ୍ତୁ ବୋଲି କହିଲେ ରାମଚନ୍ଦ୍ର। ଶିରେ ସପ୍ତ ଫଣ ଘେନି କାମ ପାଳ ବି ଯେ ଗୋ, କାମ ପାଳ ବି ଯେ ଚାରମାଳେ ଉଭା ହୁଏ ସ୍ୱୟଂ ଲକ୍ଷ୍ମଣ, ସେ ସ୍ୱୟଂ ଲକ୍ଷ୍ମଣ ଯେମିତି ବିରାଜମାନ ହେଉଛନ୍ତି କି ଏଇ ଦିବ୍ୟ ପହଣ୍ଡିର ମହେନ୍ଦ୍ର ଲୀଳା।